ଏବେ ଏବେ ଆସିଲା ମୁଖ୍ୟ ଖବର। ସ୍କୁଲରେ ବାଜିଲା ଘଣ୍ଟି, କିନ୍ତୁ 38% ପିଲା ଆସିଲେ ସ୍କୁଲ। କ'ଣ ରହିଛି ସୂଚନା, ଆସନ୍ତୁ ଜାଣିବା। ତା ଆଗରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ବାଜିଲା ସ୍କୁଲ ଘଣ୍ଟି, 2 ମାସ ବ୍ୟବଧାନରେ ଖୋଲିଲା ସ୍କୁଲ। ଆଜି ସହରର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ପିଲାଙ୍କ ଉପସ୍ଥାନ ଉତ୍ସାହଜନକ ହୋଇପାରିନାହିଁ। ଗତକାଲି ତୁଳନାରେ ଆଜି ଭୁବନେଶ୍ୱରର ତାପମାତ୍ରା ସାମାନ୍ୟ କମ୍ ରହିଥିଲେ ମଧ୍ୟ ଗୁଳୁଗୁଳି ଯୋଗୁଁ ସକାଳୁ ପରିସ୍ଥିତି ବିଗିଡ଼ି ଯାଇଥିଲା। ସକାଳୁଆ ସ୍କୁଲ ହୋଇଥିଲେ ମଧ୍ୟ ଅନେକ ପିଲା ଆସିନଥିଲେ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ସମୟ ଧାର୍ଯ୍ୟ ହୋଇଥିବାରୁ ସରକାରୀ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଆସିନଥିଲେ। ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସମାନ ସ୍ଥିତି ଉପୁଜୁଥିଲା। ପ୍ରଥମ ଦିନରେ ଭୁବନେଶ୍ୱରରେ ଥିବା ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମାତ୍ର 38% ହୋଇଛି, ଅର୍ଥାତ୍ 62% ପିଲା ସ୍କୁଲ ଆସିନାହାନ୍ତି।